ମୂଳ କୁମାରୀ ଗାଁର କାହାଣୀ। ତମେ କିଏ ସେଇଠି ବସିଛ? ମୁଁ ହଉଛି ବ୍ରହ୍ମ ରାକ୍ଷସଣୀ ଅସୁରଣୀ। ଚାଲ ଏଠୁ ସମସ୍ତେ ପଳେଇବା, ନହେଲେ ସେ ରାକ୍ଷସଣୀ ଆମକୁ ମାରିଦବ। এইবারে তোকে খাবো, অনেক দিন তাজা রক্ত খাইনি। এদিকে আয় আয় বল। মতে ছাড়ি দিও, ମୁଁ ତମର କି କ୍ଷତି କରିଛି? ଏତେ ଦିନ ପରେ ମତେ ମନୁଷ୍ୟ ମାଂସ ଖାଇବାକୁ ମିଳିଲେ ତତେ ଛାଡ଼ିଦେବି? ବାପା, ଏଇ ସେ ବ୍ରହ୍ମ ରାକ୍ଷସଣୀ ସେଦିନ ମୋ ସାଙ୍ଗ ପୂଜାକୁ ମାରିଥିଲା। ଇଏ ସେ। ତମେ ମାନେ ସମସ୍ତେ ଏଠୁ ଚାଲିଯାଅ, ନହେଲେ ତମକୁ ବି ମୁଁ ମାରିଦେବି। এইবারে তোকে ଆମେମାନେ ବି ତତେ ଛାଡ଼ିବୁନୁ, ତୋର ବଦଲା ନେବୁ ଆମେ। ଏ ତନ୍ତ୍ରିକ, ତୁ ମତେ ଛାଡ଼ିଦେ, ମୁଁ ତୋର କି କ୍ଷତି କରିଛି? ବାବା, ତାକୁ ଏ ସାଙ୍ଗେ ସାଙ୍ଗେ ମାରନ୍ତୁ, ସେ ମୋ ଝିଅ ପୂଜାକୁ ମାରିଛି। ନାଇଁ, ତୁ ମତେ ଛାଡ଼ିଦେ, ମୁଁ ତୋର କିଛି କ୍ଷତି କରିବିନି। ବାବା, ତାକୁ ଛାଡ଼ନ୍ତୁନି, ତାକୁ ଏ ସାଙ୍ଗେ ସାଙ୍ଗେ ମାରନ୍ତୁ।